Go. ମୁଇଁ ହର୍ଷ ବେହେରା PNC ମାନେ ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୁରୁଦିନୁ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିରେ ଗୋଟେ ବୁଲବୁଲାନେ ଇଠୁ ନିରୁଲ୍ ଆର୍ ଫଟିକ୍ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ୍ କୁସନପୁରୀ ଛକ୍ ପାଖେ ଗୋଟେ ପଲିମର୍ ବୁହା ଟ୍ରକ୍ ସମ୍ଭଲେଇ ନେ ପାରି କରି ନେହେଟି ଯାଇଥିଲା। ଡ୍ରାଇଭର୍ର କହତିକେ ପାରାଦୀପନୁ ରାୟପୁରକେ ଯିବାର୍ ଲାଗି ଆସିଥିଲା, ହେଲେ ବାଟ ବନା ହେଇଯିବାର୍ ଲାଗି ଆମେ ସିଆଡ଼କେ ଯାଇ ପାରିନଥିଲୁ। ସାଙ୍ଗେ ସାଙ୍ଗେ ହେଲ୍ପର୍ ଗାଡ଼ିନ ବାହାରି କରି ଫେରାର ମାରିଛି। ଆର୍ ଗାଡ଼ି ନମ୍ବର ହେଉଛି OD05AG5947। ବରପାଲି ପୁଲିସ ଘଟଣା ପାଖକେ ଯାଇକରି ଖୁଣିଆ ଖାବରା ହେଇଥିବାର ଡ୍ରାଇଭର୍କେ ଆନିକରି ଡାକ୍ତରଖାନାକେ ପଠେଇ ଦେଇଛନ୍। ଆର୍ ଇ ବାବଦେ ଗୋଟେ ମାମଲା ରୁଜୁ କରିଛନ୍ IIC ରୋଜାଲିନ ପଟେଲ ଆର ତଦନ୍ତ ଚଲେଇଛନ୍। କେଉଁ ଜାଗାରେ ଏ ଗାଡ଼ି ଯେଉଁ ଆକ୍ସିଡେଣ୍ଟ ହେଇଛି ସେଥିରେ କ'ଣ ଥିଲା? କେମିତି ଆକ୍ସିଡେଣ୍ଟ କେମିତି ହେଲା? ଯାଉଥିଲି ବରଗଡ଼, ସେପଟୁ ଆସୁଥିଲା ଗୋଟେ ଗାଡ଼ି, ସେ ହେଡ଼ ମାରିଦେଲା, ତାପରେ ଏପଟେ ବାଁ ପଟେ ରାସ୍ତାରେ ଖୋଳା ହେଇଛି, ସେ ଆଉ ଜଣା ପଡ଼ିଲାନି, ଗାଡ଼ି ହେଇନି କହିଲା, ଗାଡ଼ି ଭିଡ଼ି ନେଲା ଆଉ। ଏଇଟା କେତେ ମାଲ କେତେ ଥିଲା? ମାଲ 26 ଟଙ୍କା। ଆଉ ଆପଣ ତାପରେ ଆପଣ ଆକ୍ସିଡେଣ୍ଟ ହେଲେ ଆପଣ କ'ଣ ଖଣ୍ଡିଆ ଖାବରା ହେଇଛି? ଆପଣ ସିଟ୍ ବେଲ୍ଟ ଲଗେଇନାହାନ୍ତି? ଲଗେଇନଥିଲେ? ନାଇଁ, ସିଟ୍ ବେଲ୍ଟ ଲଗେଇଥିଲି। ତାପରେ ଆପଣ କ'ଣ କଲେ? ତାପରେ ଓହ୍ଲେଇକି ଆଗ ଗୋଟେ ବାହାରିକି ପୋଲିସ ଆସିଲେ, ତାପରେ ମେଡ଼ିକାଲ ନେଇଥିଲେ। କ'ଣ କହିଲେ ମେଡ଼ିକାଲ? ସେ ପୋଲିସ ଗାଡ଼ି ଆସିଲେ। ଏଇଟା କେଉଁଠିକୁ ଯିବାର ଥିଲା ଗାଡ଼ିଟା? କେଉଁ ଜାଗାରୁ? କେଉଁ ଜାଗାରୁ ଆସୁଥିଲା ମାଲଟା? କେଉଁ ଜାଗାରୁ? ପାରାଦୀପରୁ ଆସୁଥିଲା? ପାରାଦୀପରୁ ଆସୁଥିଲା, ରାୟପୁର। ଗାଡ଼ିରେ କେତେ ଲୋକ ଥିଲ? 2 ଜଣ। କେମିତି ଆକ୍ସିଡେଣ୍ଟ ହେଲା ପରେ କେମିତି ଆସିକି କିଏ କିଏ ଆସିଲେ, କ'ଣ କ'ଣ କଲେ? ନାଇଁ, ଆମେ ଏପଟେ ଆଗପଟେ ବାହାରିଲୁ, ତାପରେ ଗୋଟେ ପିକଅପ୍ ଯାଉଥିଲା, ସେଇଠୁ ତାପରେ ଏଠି 2-3 ଜଣ ଥିଲେ, ସେ ପିକଅପ୍ରେ ହେଲ୍ପଫୁଲ୍ ପଠେଇଦେଲେ, କହିଲେ ମେଡ଼ିକାଲ ଯା। ସେ ମେଡ଼ିକାଲ ଯାଇକିରି ସେ ପଳେଇଛି, ତାର କିଛି ହେଇନି, ପଳେଇଛି ଆଉ। ତମର ମାଲିକ ଖବର ପାଇଲେ? ମାଲିକ ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣେଇଲି। ଆସିଛନ୍ତି? ହଁ, ଆସିଛନ୍ତି। କ'ଣ କହୁଛନ୍ତି? ନାଇଁ, କିଛି କହିନାହାନ୍ତି। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟୌଟର୍କେ ମଝିରେ ମଝିରେ ଦେଉଥିବୁ ତୁ ହନଲେଇ, ଜୁହାର ମା ଗୋ ସମଲେଇ।